ସାଙ୍ଗମାନେ, ସକାଳୁ ସକାଳୁ ଶୋଇ ଉଠିକି ମୁଁ ଭାଇ ଯାଇଥିଲି ମନ୍ଦିର, ଜଷ୍ଟ because କାରଣ ଆଜି ହେଉଛି ମୋର ପ୍ରଥମ ଭ୍ଲୋଗ୍। ପ୍ରଥମ ଭ୍ଲୋଗ୍ର ଆରମ୍ଭ ଠାକୁରଙ୍କ ଦର୍ଶନ ହିଁ ତ କରିବାକୁ ପଡ଼ିବ। ବାଟରେ ଗଲି, ବାଟରେ ଦେଖିଲି ଏତେ କୁଟା ଗଦା ହେଇଛି। ତାପରେ ଦେଖିଲି ମନ୍ଦିର ବାହାରେ ଚପଲ ସବୁ ଗଦା ହେଇଛି। ଭାବୁଛି ଏଇଠି ଗୋଟେ ଜୋତା ଷ୍ଟାଣ୍ଡ କରି ବସିଯିବି। ଦେନ୍ ମନ୍ଦିର ଭିତରକୁ ଗଲି। ଏଠି ବହୁତ ସାରା ଭିଡ଼ ଥିଲା ଆଉ ମୋ ଭଳିଆ ଇଣ୍ଟ୍ରୋଭର୍ଟ ମୋତେ ତ ଅବଭିୟସଲି ଲାଜ ଲାଗିବ ହିଁ ଲାଗିବ। ଦେନ୍ ଫାଇନାଲି ଯାଇ ପାଣି ନାଗି କରିଦେଲି। ପାଣି ନାଗି କଲା ପରେ ଘଣ୍ଟି ମୁଁ ବଜେଇଦେଲି। ଠାକୁରଙ୍କୁ କହିଲି, "ପ୍ରଭୁ, ଇଏ ଘଣ୍ଟି ଯେମିତି ବାଜୁଛି, ମୋ ଜୀବନର ଘଣ୍ଟି ସେମିତି କେବେ ନ ବାଜୁ।" ଦେନ୍ ମୋର ପାଣି ନାଗି ହେଇଗଲା ଆଉ ତାପରେ ମୁଁ ବୁଲୁଥିଲି। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି, ବହୁତ ହିଁ ଆସ୍ଥେଟିକ୍ ଦେଖାଯାଉଛି। ଦେନ୍ ମୁଁ ମନ୍ଦିର ସାରା ବୁଲି ସାରିଲା ପରେ ବହୁତ ଭଲ ଫିଲ୍ ହେଲା। ଏତେ ପଜିଟିଭ୍ ଭାଇବ୍ ଫିଲ୍ ହେଲା, ମୁଁ ବହୁତ ଖୁସି। ସୋ ମୋ ଚ୍ୟାନେଲ୍ କୁନି ଝରଣାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ବହୁତ ଜଲ୍ଦି ମୋର ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି, ଆପଣମାନେ ମଧ୍ୟ ଦେଖିବାକୁ ପାଇବେ। ଇଏ ହେଉଛି ଆମ ଗାଁ ମନ୍ଦିର। ଆମ ଗାଁ ମନ୍ଦିରର ଦୃଶ୍ୟ ଏତେ ସୁନ୍ଦର, ମାନେ ଇଏ ହେଉଛନ୍ତି ପାତାଳଫୁଟା ମହାଦେବ। ଏଠି ସାପ କାମୁଡ଼ିଲେ ବି ପାଣି ଢାଳିଲେ ଭଲ ହେଇଯାଏ। ଏଠି ଲୋକମାନେ ବି ମାନେ ପୂଜା କରୁଛନ୍ତି। ଇଏ ହେଉଛି ରାମ, ପ୍ରଭୁ ରାମଚନ୍ଦ୍ର ଆଉ ସୀତାଙ୍କ ମନ୍ଦିର। ଆଉ ତାପରେ ମୁଁ ଗଲି ଜଗାକୁ ଦେଖିବା ପାଇଁ। ମୁଁ ସବୁବେଳେ ଭାବେ ଘରୁ ବାହାରିକି ଗଲେ ଜଗାକୁ ଦୁଃଖ କହିବି, କିନ୍ତୁ ଜଗାକୁ ଦେଖିଲେ ମୁଁ ମୋ ଜୀବନର ସବୁ ଦୁଃଖ ହିଁ ଭୁଲିଯାଏ। କହିବି କ'ଣ? ଦେନ୍ ଜଗା ଆଗରେ ବି ଘଣ୍ଟି ବାଡ଼େଇ ଦେଲି, କାରଣ ଜଗା ହାତରେ ଆମ ସମସ୍ତଙ୍କ ଜୀବନର ପଘା ଅଛି। ତାପରେ ମନ୍ଦିରରେ ବୁଲି ବୁଲି ବହୁତ ହି ସୁନ୍ଦର ମୋତେ ଦୃଶ୍ୟ, ମାନେ କ'ଣ ଆଉ କହିବି, ସୁନ୍ଦର ୱାର୍ଡ଼ ଛଡ଼ା ମୋ ପାଟିରେ ଆଉ କିଛି ୱାର୍ଡ଼ ନାହିଁ, କାରଣ ସୁନ୍ଦର ମାନେ ଆମ ପ୍ରଭୁ ଶିବ ସୁନ୍ଦର। ଦେନ୍ ଗଲି ତ୍ରିନାଥଙ୍କ ପାଖକୁ। ତ୍ରିନାଥ ଭଗବାନ ସବୁବେଳେ ମୋ ସାଥିରେ ଅଛନ୍ତି ଆଉ ଥିବେ ମଧ୍ୟ, କାରଣ ଭଗବାନ କେବଳ ମୋ ସହିତ ନୁହେଁ, ସବୁବେଳେ ଆମ ସହିତ ରହିଥାନ୍ତି। ଫାଇନାଲି ମୁଁ ଆସି ମାନେ ଘରକୁ ଯାଉଛି। ପାଦୁକଟା ଏତେ ଭଲ ଲାଗୁଥିଲା, ମାନେ କ'ଣ ଆଉ ବର୍ଣ୍ଣନା କରିବି। ଦେନ୍ ଗଲି, ବାଟରେ ଯାଉ ଯାଉ ବହୁତ ଜିନିଷ ଦେଖିଲି। ଏମିତି ଦେଖିଲି ଯେ ମାନେ ଡେସ୍କ୍ରାଇବ୍ ବି କରିପାରିବିନି। ଆଣ୍ଡ ସେଥିରୁ ଗୋଟେ ଦେଖିଲି ପୋଷ୍ଟର ଲାଗିଛି, "ନୂତନ ବର୍ଷର ଅଭିନନ୍ଦନ"। ସବୁ ବର୍ଷ ଆରମ୍ଭରେ ନେତାମାନେ ଏମିତି ସବୁ ପୋଷ୍ଟର ଲଗେଇ ଦେଇଥାନ୍ତି, କିନ୍ତୁ ସତରେ ସେ କ'ଣ ତାକୁ କାର୍ଯ୍ୟକାରୀ କରନ୍ତି? ସେ ଯାହା ବି ହଉ, ଗୋଟେ ଷଣ୍ଢକୁ ଦେଖିକି ବିଦାୟ ନେବା ବା।